ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଆଣ୍ଡ ଷ୍ଟାର୍ଟ ଫ୍ରେଣ୍ଡସ୍ ଏ ଭିଡ଼ିଓରେ ଆମେ ଜାଣିବା ପ୍ରକଳ୍ପ କାର୍ଯ୍ୟ ବାବଦରେ ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟୱାର୍କ ଦେଖନ୍ତୁ ଶିକ୍ଷାର୍ଥୀମାନେ ଏକ ସାମାଜିକ ପରିବେଶରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏକ ସମସ୍ୟାକୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭିତ୍ତିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି ଏହି କାର୍ଯ୍ୟକୁ ପ୍ରକଳ୍ପ କାର୍ଯ୍ୟ କୁହାଯାଏ ଏହି କାର୍ଯ୍ୟ କରିବା ନିମନ୍ତେ ତଥ୍ୟ ସଂଗ୍ରହ ବିଶ୍ଳେଷଣ ଫଳାଫଳ ନିର୍ଣ୍ଣୟ ତଥା ଲିପିବଦ୍ଧ କରାଯାଇ ଶିକ୍ଷାର୍ଥୀମାନେ ପ୍ରକଳ୍ପ କାର୍ଯ୍ୟ କରିବା ସମୟରେ ଶିକ୍ଷକ ଓ ଅନ୍ୟମାନଙ୍କ ସହାୟତା ନେଇଥାନ୍ତି ଏହି କାର୍ଯ୍ୟରେ ବାସ୍ତବ ଜୀବନ ପରିସ୍ଥିତି ସହ କାର୍ଯ୍ୟ କରିବା ଅଭିଜ୍ଞତା ବିନିମୟ ଦଳରେ କାର୍ଯ୍ୟ କରିବାର ସୁଯୋଗ ଥିବାରୁ ସକାରାତ୍ମକ ମନୋଭାବ ସୃଷ୍ଟି ହୁଏ ଏଥିରେ ଶିକ୍ଷାର୍ଥୀର ସାମଗ୍ରିକ ଦକ୍ଷତା ଯଥା ବୌଦ୍ଧିକ ଆବେଗିକ ସାମାଜିକ ମୂଲ୍ୟବୋଧ ଓ ସୌନ୍ଦର୍ଯ୍ୟବୋଧ ଦକ୍ଷତା ବିକାଶର ମାନ ନିର୍ଦ୍ଧାରଣ କରାଯାଇପାରିବ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିବାର ସୋପାନ ସବୁ ରହିଛି ଦେଖନ୍ତୁ ସମସ୍ୟା ଚିହ୍ନଟକରଣ ଗୋଟିଏ ରହିଲା ତା'ପରେ ଯୋଜନା ପ୍ରସ୍ତୁତି ତାପରେ ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣ ତଥ୍ୟ ସଂଗ୍ରହ କରିବେ କଲେକ୍ଟ କରିବେ ତତ୍ସହିତ ବିଶ୍ଳେଷଣ ବିଶ୍ଳେଷଣ କରିବେ ତାକୁ ଭାଗ ଭାଗ କରିବେ ତାପରେ ଲିପିବଦ୍ଧକରଣ ତାହାକୁ ଲେଖି ରଖିବେ ତାପରେ ନୂତନ ଧାରଣା ଉପସ୍ଥାପନ କରିବେ ମାନ ନିର୍ଦ୍ଧାରଣ ଓ ପ୍ରତିପୁଷ୍ଟି କରିବେ ଏହିପରି ସୋପାନ ରହିଛି ତାପରେ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ନିମନ୍ତେ ଦିଗ ସବୁ ରହିଛି ପ୍ରସଙ୍ଗ ସମୟ ଏସବୁ ଦିଗ କାର୍ଯ୍ୟର କ୍ରମ ତଥ୍ୟ ସଂଗ୍ରହର ଉତ୍ସ ତଥ୍ୟ ବିଶ୍ଳେଷଣ ସିଦ୍ଧାନ୍ତିକରଣ ଲିପିବଦ୍ଧକରଣ ପାଇଥିବା ନୂତନ ଧାରଣାର ବିନିମୟ ଏସବୁ ହେଲା ଦିଗ ସବୁ ତେବେ ଏହି ପ୍ରକଳ୍ପ କାର୍ଯ୍ୟରେ ସୋପାନ ଦିଗ ରହିଛି କ'ଣ ସବୁ